ଏଠି ଆପଣମାନେ ଦେଖିପାରୁଥିବେ ଧରିତ୍ରୀ ନ୍ୟୁଜ ମାଧ୍ୟମରେ ଇ କୁଆଇସି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ବଡ଼ ବୟନ ବନ୍ଦ ହେବ ଇ କୁଆଇସି ଇ କୁଆଇସି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରବିବାର ବଡ଼ ସୂଚନା ଦେଇଛନ୍ତି ମନ୍ତ୍ରୀ ପାତ୍ର କହିଛନ୍ତି ଶେଷ ଲୋକ ୟୁ କୁଆଇସି ନ ହେବା ଯାଏ ବନ୍ଦ ହେବ ନାହିଁ ପାଖାପାଖି ସାଢ଼େ ତିନି କୋଟି ଲୋକଙ୍କର ୟୁ କୁଆଇସି ହେବ ଦୁଇ କୋଟି ଲୋକ ଇ କୁଏସି ସରିଛି ଆଉ ଦେଢ଼ କୋଟି ଲୋକଙ୍କର ହେବ ଏଥିପାଇଁ ମାସେରୁ ଦେଢ଼ ମାସ ସମୟ ଲାଗିପାରେ ବୋଲି ମନ୍ତ୍ରୀ କହିଛନ୍ତି ଇ କୁଆସି ସରିଲା ପରେ କେତେ ଫଲ୍ସ କାର୍ଡ଼ ଥିଲା ଜଣାପଡ଼ିବ ବୋଲି କହିଛନ୍ତି ନିଶ୍ଚିତ ସେମାନଙ୍କୁ ଆମେ କାଟିବୁ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦେବୁ ବୋଲି ଦୃଢ଼ ପ୍ରକାଶ କରିଛନ୍ତି ଏଠି ଆପଣମାନେ ଦେଖିପାରିଲେ ଯାହାକି ଶେଷ ଲୋକର ଇ କୁଆସି ନ ହେବା ପର୍ଯ୍ୟନ୍ତ ଇ କୁଆସି ଚାଲିବ କୌଣସି ସମୟ ସୀମା ନାହିଁ ଏବଂ ଆପଣମାନଙ୍କୁ କେତେ নে তিনি কোটি লোকৰ ইউ কু আছি কৰাই কোটি লোকৰ ইউ কৰলা নি কোটি লোকৰ ইউ কোৱাচি হ'ব এতিপে সময় লাগু আপোনাৰ দেঢ় মাছ সময় লাগিব বুলি সেই কুচিছে যিহেতু আপোনাৰ পূৰ্বিমেৰে আপোনাৰ দেখি পাৰিব যা কৈছিলে ডিচেম্বৰ মাছ সুদ্ধা সেনু যা নচন কাৰ্ড ধাৰী ৰোশান কাৰ্ড দিয়া যাব ডিচেম্বৰ পৰ্যন্ত ইউ কুচি কৰা পূৰ্ব দেখন্তু কোন ନା ପୂର୍ବରୁ ସେପ୍ଟେମ୍ବର ମାସ ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ମିଳିବ ବୋଲି କୁହାଯାଇଥିଲା ବିଧାନସଭାର ଅଧିବେଶନରେ ଚାଲିଥିବା ବେଳେ ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ସୂଚନା ଦେଇଥିଲେ ଚାଲିଛି ରାସନ କାର୍ଡ଼ ପାଇଁ ଆବେଦନ ଜାରି ରହିଛି ସରକାର ଇକସି ଲାଗୁ କରୁଛନ୍ତି ଯାହାଦ୍ୱାରା ଅଯୋଗ୍ୟ ନାଁ କଟାଯିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଏହି ସୁବିଧା ପାଇବେ ଆପଣମାନେ ଦେଖିଲେ ଯାହାକି ଏଠି ଦେଖିପାରୁଥିବେ ପୂର୍ବରୁ যা আপোনাৰ চৰকাৰ কৈছিল বিধানসভাৰে চপ্টেম্বৰ মাছ সুধা নোৱাৰন কাৰ্ড কোনো দিয়া যাব কিন্তু যিহেতু ইউ পি আি সৰি নাহি সেইপাই আপোনাক ৱেট কৰিব পাৰিব ন পূৰ্ব ৰাজ্যৰে ষোল্লক্ষি হাজাৰ নশ বছ ভূত ৰাসন কাৰ্ড চিহ্ন হৈছিলে বিধায়ক দুৰ্গা প্ৰসাদ নায়ক প্ৰশ্নৰে মন্ত্ৰী কৃষ্ণচন্দ্ৰ পাত উত্তৰদ এই সূচনা দিছিল ଛଅ ଲକ୍ଷ ଉଣେଇଶ ହଜାର ଆଠଶହ ଛତିଶ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି କୌଣସି କାରଣରୁ ରାସନ କାର୍ଡ଼ କଟିଥିଲେ ପୁଣି ଆବେଦନ କରିପାରିବେ ସରକାର ୟୁକେ ଆଇସି ଲାଗୁ କରିଛନ୍ତି ଯାହାଦ୍ୱାରା ଅଯୋଗ୍ୟଙ୍କ ନାଁ কটা যাব মন্ত্রী কিন্তু এটি আপনার দেখিপার্লে না ছশ হাজার আঠশো ছ নয় রাসন কার্ড আবেদন করি বসি ভূত রাসন কার্ড কে ষোল লক্ষ হাজার নশ ভূত কার্ড যা যাই কার্ড এসব সে কমিটি কটা যাব এটি দেখুন কার্ড আবেদন করি বসি কেন্দ্র সরকার জাতীয় খাদ্য সুরক্ষা যোজনা ଯୋଜନାରେ ରାଜ୍ୟ ପାଇଁ ତିନି ଦଶମିକ ପଚିଶ କୋଟି ଲୋକଙ୍କୁ ସାମିଲ କରାଯାଇଛି କେନ୍ଦ୍ର ସରକାର ଏହାର କୋଟା ବଢ଼ାଉନାହାନ୍ତି ଅନ୍ୟପକ୍ଷରେ ବିଜେଡ଼ି ସରକାର ଅମଳରେ କାର୍ଯ୍ୟକାରୀ ହେଉଥିବା ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନା ପ୍ରାୟ ଦଶ ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି ତେବେ ଏଠି ଆପଣ ବୁଝିପାରୁଥିବେ ଯେଉଁ ତିନି ଦଶମିକ ପଚିଶ କୋଟି ଲୋକଙ୍କୁ ସାମିଲ କରାଯାଇଛି କେନ୍ଦ୍ର ସରକାର ଆଉ ରାସନ କାର୍ଡ଼ ବଢ଼ୁନାହାନ୍ତି ସେଥିପାଇଁ ଯେଉଁ ଅଯୋଗ୍ୟ ଲୋକ ରହିଛନ୍ତି ସେମାନଙ୍କ ରାସନ କାର୍ଡ଼ କାଟିଲା ପରେ ଆପଣମାନେ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ରାସନ କାର୍ଡ଼ ମିଳିବ ସେଥିପାଇଁ ଇ କୁ ଆଇସି ଚାଲି ତା'ପରେ ଦେଖନ୍ତୁ ଅନଲାଇନ୍ ଓଡ଼ିଆରେ ଆଉ ଏକ ଅପଡ଼େଟ୍ ଆସିଛି ନା ଘରକୁ ଯାଇ ଇ କୁ ଆଇସି କରାଯିବ ଯାଞ୍ଚ ଆଉ ଦେଢ଼ କୋଟି ଲୋକଙ୍କ ହେବ ଇ କୁ ଆଇସି ଏଠି ଦେଖନ୍ତୁ ଇ କୁ ଆଇସି ପଞ୍ଜିକରଣ ସରିବା ପରେ ଖାଉଟିଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟାଯିବ ରବିବାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି ପାଖାପାଖି ସାଢ଼େ ତିନି କୋଟି ଲୋକଙ୍କର ଇ କୁଆଇସି ପଞ୍ଜିକରଣ ହେବ ଏବେ ସୁଦ୍ଧା ଦୁଇ କୋଟି ଲୋକଙ୍କର ଇ କୁଆଇସି ସରିଛି ଆଉ ମାସ ଭିତରେ ଅବଶିଷ୍ଟ ଲୋକଙ୍କର ଇ କୁଆଇସି କରାଯିବ ଏହି ପ୍ରକ୍ରିୟା ସରିବା ପରେ ଯାଞ୍ଚ କରାଯାଇ ଅଯୋଗ୍ୟ ହିତାଧିକାରୀଙ୍କୁ ହଟାଯିବ କେବଳ ଯୋଗ୍ୟ ଖାଉଟିଙ୍କୁ ବଛାଯାଇ ସେମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ ଯେଉଁମାନେ ଇ କୁଆଇସି କରିନାହାନ୍ତି ସେମାନଙ୍କୁ ଯାଞ୍ଚ କରାଯାଇ ସ୍ୱତନ୍ତ୍ର ଟିମ୍ ଘରକୁ ଘର ବୁଲି ସମ୍ପୃକ୍ତ ବ୍ୟକ୍ତି କାହିଁକି ଇ କୁଆଇସି କରିନାହାନ୍ତି ତାକୁ ଅନୁଧ୍ୟାନ କରିବେ କୌଣସି ପରିସ୍ଥିତିରେ ରାସନ କାର୍ଡ଼ ଯୋଗାଣ ବନ୍ଦ ହେବ ନାହିଁ ଶେଷ ଲୋକର ଇ କୁଆଇସି নচৰ বা যায় চালিব বুলি যোগাণ মন্ত্ৰী সূচনা দেখোন এতিয়া আপোনাক দেখি পাৰিব বুজি পাৰ্থে যি মানে ইউ কু আছে কৰোঁতে কোনপাই ইউ কোৱাচি কৰো নাহিপ্ৰেক এক টিম তাৰ ঘৰক যিব ভিজিট কৰিবে ভিজিট কলাপৰা জানিব ক'প ইউ কোৱাচি কৰু নহ'লে কোনো ৰাসন কাৰ্ড আপোনাৰ বন্দ হ'ব নাই যে ইচি নকৰচোন সেই ৰাসন কাৰ্ডৰ যি ৰ ঘৰক যায়কি ভিজিট কৰি বুজিব ক'পাই ইউ কোৱাচি কৰো নহয় ই বহুত জলদি ৰাসন কাৰ্ডৰ অযোগ্য হিটাধিকাৰী কাটিলাতে নূ ৰাচন কাৰ্ড কাৰ্ড মানধাৰী আকৌ তুৰন্ত মিলি যাব আপোনাৰ দেখি পাৰিব ন ৰাজ্যৰে দুই হাজাৰ ষোল্ল সতৰ ৰূপ এ পৰ্যন্ত ষোল্ল সতৈশ হাজাৰ নোডি কাৰ্ড কু ভূত অযোগ্য কাৰ্ড ভাৱে ঘোষণা কৰি দিয়া যায় সেইমধ্যু মৃত বহুত হিধিকাৰী নামৰ কাৰ্ড ৰ যা দ্বাৰা ভূত কাৰ্ড কোৱা যাওক ଏହି କାର୍ଡ଼ର ଆସୁଥିବା ରାସନ ବାଟମାରଣା ହେଉଥିଲା ସେଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରି ଏବେ କାଟି ଦିଆଯାଉଛି ଯୋଗ୍ୟ ହିତାଧିକାରୀଙ୍କୁ କାଟିବା ପରେ ଖାଲି ପଡ଼ୁଥିବା ସ୍ଥାନରେ ନୂଆ ହିତାଧିକାରୀଙ୍କୁ ଯୋଡ଼ାଯିବ ସେମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବା ପରେ ପ୍ରତି କାର୍ଡ଼ରେ ଯୋଡ଼ାଯାଉଥିବା ପରିବାରର ସମସ୍ତ ସଦସ୍ୟଙ୍କର ଆଧାରଯୁକ୍ତ ଇ କୁଆଇସି କରାଯିବ ଯାହାର ଯାହା ଯୋଗାଣ ପ୍ରକ୍ରିୟାକୁ ସ୍ୱଚ୍ଛ କରିବ ବୋଲି ଯୋଗାଣ ମିଶ୍ରି ପାତ୍ର ଉଲ୍ଲେଖ କରିଛନ୍ତି ଆପଣ ଦେଖିପାରୁଥିବେ ବହୁତ ଜଲଦି ଯେଉଁମାନେ ଅଯୋଗ୍ୟ ରହିଲେ ସେମାନଙ୍କ ନାଁକୁ କାଟାଯିବ ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯିବ ନା ଏହି ଅବସରରେ ଇ କୁଆଇସି ସହିତ ଠକ ବ୍ୟବସାୟୀଙ୍କ ଉପରେ ସରକାର ନଜର ରଖିଥିବା ମନ୍ତ୍ରୀ କହିଥିଲେ ସେ କହିଥିଲେ ପାର୍ବଣ ସମୟରେ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଉପରେ ଜୋରଦାର ଚଢ଼ାଉ ହେବ ବିଭିନ୍ନ ପ୍ରକାରର ମିଠା ଦୋକାନରେ ଯାଞ୍ଚ ହେବ ଏନେଇ ଇନ୍ସପେରିମେଣ୍ଟ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି ଅପମିଶ୍ରଣ ପ୍ରମାଣ ମିଳିଲେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କିଛି ଦିନ ପୂର୍ବରୁ କଟକର ଏକ ନକଲି କ୍ଷୀର କମ୍ପାନୀ ଠାବ ହେବା ପରେ ଏଭଳି ଠକ ଅଭିମୁଖ ଗ୍ରହଣ କରିଛି ବିଭାଗ গ্ৰাহক কিভৰি ঠকামি শিকাৰ নহয় সেইপ্ৰতি গুৰুত্ব দিয়া যাওঁ এই আপোনাৰ বুজি পাৰিব যে ৰাচন কাৰ্ডৰে ইউ কুইচি নকৰোঁ সেই ঘৰখন চৰকাৰ টিম ভেজি পঠাইবে পঠাইকি সেনে যাইকি তাৰে ভিজিট কৰিবে যোন ব্যক্তি ৰাসন কাৰ্ডৰ এই পৰ্যন্ত যি টাইম ৰচি ডিচেম্বৰ মাছ পৰ্যন্ত ডিচেম্বৰ মাছ ভিতৰত যদি কোনো ব্যক্তি ইউ কু আই চি নকৰচোন তেল ঘৰক চৰকাৰৰ যাক চেকিং পাই অফিচৰ যিবিচ যায় ভিজিট কৰিবে কোনপাই ইউকুৱাই কৰোঁ ସେ ଲୋକ ଅଛନ୍ତି କି ନାହାନ୍ତି ଚେକ୍ କଲା ପରେ ଯଦି ସେମାନଙ୍କ ନଥିବେ ତାଙ୍କର ରାସନ କାର୍ଡ଼କୁ କଟାଯିବ ଯଦି ୟୁକସି କରୁନାହାନ୍ତି କ'ଣ ପାଇଁ କରୁନାହାନ୍ତି ତାହା ମଧ୍ୟ ଜଣାପଯିବ ଜାଣିଲା ପରେ ସେମାନଙ୍କ ଅଯୋଗ୍ୟ ଲୋକଙ୍କୁ ରାସନ କାର୍ଡ଼ କଟାଯିବ ନୂଆ ରାସନ କାର୍ଡ଼ଧାରୀଙ୍କୁ ଜଲଦି ରାସନ କାର୍ଡ଼ ମିଳିବ ত ইয়ে থাকন কাৰ্ডৰ ই কোৱাইচি কুনি নোৱাৰা ৰাসন কাৰ্ডধাৰী এক অপডেট আপোনালোকক জনাইদে যদি ভিডিঅ'টো আপোনালোক ভাল লাগি থাকে গোটেই লাইক কৰি দিয়া হোৱাটছআপ্ৰেভৰ সৈতে সেয়াৰ কৰোঁ চেনেল নোৱাক আছিলে চেনেলটো সবসক্ৰাইব কৰি বেলেকে অনুসন্ন কৰি নিদ্বাৰা আগ এই হেল্পফুল ভিডিঅ' অপলোড হ'ব সৰ্বপ্ৰথমে আপোনালোকে